ଚଲେଇ ଯାଅ ତାଳ ତାଳ ଗଛରେ ନା କ'ଣ ମୁହଁ ପାଖରେ ସେତାଳ ନୁହେଁ ନାଚ ତାଳ କୋଉ ତାଳ ତାଳ ତ ଗୋଟାଏ ହଉ ହଉ କର ସବୁ ଭୁଲିଗଲି ମ୍ୟାଡ଼ାମ କହିବି ସବୁ ଭୁଲିଗଲି ମ୍ୟାଡ଼ାମ ପୁଣି ତାର କହିବି ମୁଣ୍ଡରେ ଆଉ କିଛି ପଶୁ ନାହିଁ ଏ ମ୍ୟାଡ଼ାମ କ'ଣ ତୁମେ ଗୋଟେ କାମ କର ମୋ ସାମ୍ନାକୁ ଆସିଲ ସାମ୍ନାକୁ ଆସିଲେ ହବ ମୋ ସାମ୍ନାକୁ ଆସିକିରି ଦେଖାଅ ଦେଖିଲେ ମୁଁ କରିବି ସତରେ ହଁ ଦେଖାଅ ନାଇଁ କିଛି କ'ଣ ହେଲା ଏମିତି ବିଛାତି ଲାଗିଲା ଭଳିଆ ହଉଛ ମ୍ୟାଡ଼ାମ ନାଚ ଫାଚ ମୁଁ ଭୁଲିଗଲିଣି ସବୁ ମ୍ୟାଡ଼ାମ ନା ଦେଖାଅ ମ୍ୟାଡ଼ାମ ମୁଁ ସତ କହୁଛି ମ୍ୟାଡ଼ାମ ମୁଁ ଦେଖିଲେ ନିଶ୍ଚୟ କରିବି କହିଦେଉଛି ଏଇଟା ଲାଷ୍ଟ ଚାନ୍ସ ହଁ ହଁ ମ୍ୟାଡ଼ାମ ଏଇଥର ଏଇଟା ଲାଷ୍ଟ ଚାନ୍ସ ଷ୍ଟାର୍ଟ କରିବା ଚାପି ପକାଉଛ କାହିଁକି ମ୍ୟାଡ଼ାମ ମ୍ୟାଡ଼ାମ ତୁମେ ତୁମେ ବ୍ୟସ୍ତ ନା ପଡ଼ିଗଲେ ମୁଁ କରୁଛି ମ୍ୟାଡ଼ାମ ଦେଖନ୍ତୁ ମୁଁ କରୁଛି କରୁଛି ମ୍ୟାଡ଼ାମ ଓହୋ ମୁଣ୍ଡରେ ପଶୁନି କରୁଛି ମ୍ୟାଡ଼ାମ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ହେଉଛି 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 ମ୍ୟାଡ଼ାମ ହେଉଛି ହେଉଛି ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ କ'ଣ ହେଉଛି ନାଚ ଭିତରେ ଇଏ କ'ଣ ଏଇଟା ହେଉଛି ତାଳ ତାଳ ନା ମୋ ବାପା କ'ଣ ନା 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 ନଡ଼ିଆ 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 କହିବାନି କହିଦେଉଛି କାହିଁ ନଡ଼ିଆ କହିଲେ କ'ଣ ବାଧି ଯାଉଛି ତମେ ଜାଣିନ କି ନଡ଼ିଆ ମୋ ବା ନା କ'ଣ କହିଲି ମ୍ୟାଡ଼ାମ ନଡ଼ିଆ ତମ ବା ନା ଆଉ ତମ ମା ନା କ'ଣ ମୋ ମା ନା ହେଉଛି ଡାଳିମ୍ବ ହେ ମ୍ୟାଡ଼ାମ ତମ ବାପା ବୋଉଙ୍କର ତ ଯତିପାତ ପୁରା ମିଶି ଯାଉଛି ଆଉ ତମେ ଜାଣିନ ମୋ ସାନ ବୋଉ ନା ହେଉଛି ଅଙ୍ଗୁରୁ ବଡ଼ ବୋଉ ନା କମଳା ହେ ମ୍ୟାଡ଼ାମ ତମର ତ ପୁରା ଫଳ ଦୋକାନ କ'ଣ ତୁମେ ବିଶ୍ୱାସ କରିବୁ ମ୍ୟାଡ଼ାମ ମୁଁ ତମକୁ ବାହାରିଲେ ପୁରା ନୂଆ ନୂଆ ଫଳ ଖାଇବି ପରେ ବି ଲାଇନ ଲଗେଇଦେବି ମୋ ନାଁ ବିଚିତ୍ର ମୁଁ ଖାଲି ଚିତ୍ର ଆଙ୍କି ଆଙ୍କିକିରି ଛୁଆ ଦରକାର ନାହିଁ କି ଛୁଆ ଖେଳ ଆମର ଦରକାର ନାହିଁ ହେଲା ଏ ଭାଇନାଙ୍କ ସାଙ୍ଗରେ ପଡ଼ିବ ମାନେ ଏକାଥର ଭଜୁକିରେ ନାମ ନାମ ଜପୁଥିବ କାହାର ପା ଏତେ ସାହସ ମୋତେ ଛୁଇଁବ ଆଉ ସେଇଥିପାଇଁ ପୁରା କହୁଛି ସିନ୍ଦୁର ପିନ୍ଧି ପକାଅ କାହିଁକି ସିନ୍ଦୁର ପିନ୍ଧିଲେ ତମକୁ ଆର ଆଖିରେ କେହି ଚାହିଁବେନି ଦେଖିଲା ମାନେ ଡରିବେ ନା ନା ମୁଁ ଏମିତି ଭଲ ଅଛି କ'ଣ ସେମିତି ଭଲ ଅଛି ସିନ୍ଦୁର ପରା କହୁଛି ପିନ୍ଧ ଆଚ୍ଛା ମୋତେ ଗୋଟେ କଥା କହିଲ ସିନ୍ଦୁରର କ'ଣ ଏତେ କମାରେ ହଁ ଆଉ ଗୋଟେ ଝିଅର ଇଜ୍ଜତ ରକ୍ଷା ହେବାକୁ ହେଲେ ଏକମାତ୍ର ସିନ୍ଦୁର ଦରକାର ହଉ ଠିକ୍ ଅଛି ତମେ ଯାହା ସିନ୍ଦୁର ନେଇ ଆସ ମୁଁ ପିନ୍ଧିଦେବି ମୋ ଇଜ୍ଜତଟା ବଞ୍ଚିଯିବ ଫଟୋ କୋ ସିନେ ସେୟା ଚିପି ଖାଲେ ସେୟା ଚିପି ଖାଲେ ସେୟା